ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଆର୍ଯ୍ୟ ରାଧାଗଣ ଆଜିର ଏହି କ୍ଷୁଦ୍ର ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଯୁବ ଗାଳ୍ପିକ ତ୍ରିଲୋଚନ କାର୍ଜୀଙ୍କ ଦେବୀ ଗଳ୍ପଟି। ଝିଅଟିର ନାମ ଦେବୀ। ସେ ଆମ ଗାଁ ତଳସାହି ସବିତା ଭାଉଜଙ୍କ ଝିଅ କଥା କହୁଥିଲି। ଏଇ 7 ଦିନ ତଳେ ଜନ୍ମ ନେଇଛି। ଆଶ୍ଚର୍ଯ୍ୟ, ପିଲାଟି ଜନ୍ମ ହେବା ସମୟରେ ନ କାନ୍ଦି ମୁରୁକି ହସିଥିଲା ବୋଲି ଲୋକେ କହନ୍ତି। ତା ମୁଣ୍ଡରେ ଦେବୀଙ୍କ ଚିହ୍ନ ଥିବାର ପ୍ରମାଣ ଥିଲା, ତେଣୁ ତାର ନାମ ଦେବୀ ବୋଲି ରଖିଥିଲେ। ଏ ବର୍ଷ ଦୁର୍ଗା ପୂଜାରେ ତାଙ୍କ ଭିଡ଼ ଜମିଲା। ମା ଦୁର୍ଗା ପରା ଦେବୀ ରୂପରେ ଜନ୍ମ ନେଇଛି, ଏକଥା ଚାରିଆଡ଼େ ପ୍ରଚାର ହେଲା। ଆଜି ମାଙ୍କ ଦଶମୀ। ତାକୁ ଦେଖିବାକୁ ଲୋକେ ପ୍ରବଳ ଭିଡ଼ ଜମାଇଲେ, ପୂଜା ଅର୍ଚ୍ଚନା କଲେ, ନିଜ ନିଜର ସମସ୍ତ ଦୁଃଖ ଗୁହାରି କଲେ। ଏମିତି କିଛି ଦିନ ପରେ ଶୁଣିବାକୁ ପାଇଲି ଯେ ଦେବୀ ଆର ପାରିକୁ ଚାଲିଗଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଏବେ କିନ୍ତୁ କେହି ଜଣେ ବି ତା ଦୁଆର ମୁହଁରେ ପାଦ ପକାଇଲେ ନାହିଁ। ମୁଁ ମନେ ମନେ ଭାବୁଥାଏ, ମା ଦୁର୍ଗା ପରା 10 ଦିନ ପାଇଁ ଏ ଧରାକୁ ଆସେ, ତାପରେ ଫେରିଯାଏ, ସେଇଆ ବୋଧେ ହୋଇଥିବ। ଏଥିରେ ଦୁଃଖ କରିବାର କ'ଣ ଅଛି? କିନ୍ତୁ 2 ଦିନ ପରେ ଦେବୀ ବିଷୟରେ କେହି ଜଣେ କହୁଥିଲା, "ଆରେ, କଣିଆ ଛୁଆଟା, ମା କ୍ଷୀର ଠିକରେ ଖାଇ ନାହିଁ, ପୁଣି ଏତେ ଦିନ ଧରି ଗୋଟେ ପଟୁଆରେ ଚଲେଇଥିଲେ। ସେ କ'ଣ ସତରେ ଦୁର୍ଗା ଦେବୀ ଯେ ବଞ୍ଚି ରହିବ?" ମୋତେ ଲାଗୁଥିଲା, ଆଜି ବି ଲୋକଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଅଛି। କେବେ କେବେ ସେ ଦେବୀ ରୂପରେ ଜନ୍ମ ନିଅନ୍ତି।